ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। କିନ୍ତୁ କ'ଣ କରିବା, ଆମ ଘରେ ତ ଏବେ କିଛି ଭଲ ଚାଲିନି, କାହିଁକି ନା ଦିଦିଙ୍କ ଦେହ ବହୁତ ହି ଖରାପ ଅଛି। ଦିଦିଙ୍କୁ ହେଇଯାଇଛି ବହୁତ ଜୋରରେ ଥଣ୍ଡା। ଆମେ ତ ଜର୍ଣ୍ଣି କରିକି ଆସିଥିଲୁ ଦିଦିଙ୍କ ଘରକୁ, ତ ସେଇ ଜର୍ଣ୍ଣି ଟାଇମ୍ରେ ଏତେ ଜୋରରେ ପବନ ଲାଗିଛି ଯେ ଦିଦିଙ୍କୁ ଆଉ ସେ ଥଣ୍ଡା କମିବାର ନାଁ କା ନଉନି। ତ ଥଣ୍ଡା ତ ବଢ଼ି ଚାଲିଥିଲା। ସେଥିପାଇଁ ବୋଲି ଦିଦିଙ୍କ ପାଇଁ ବନା ହେଇଥିଲା ଘରେ ପୁରା ସେ ବାମ୍ଫ ନେବା ପାଇଁ ବୋଲି। ତ ତାହିଁରେ ଗରମ ପାଣି, ତା ସହିତ ଗୋଟେ ଚାମଚ ହଳଦୀ ଆଉ ତା ସହିତ ମହୁ ପକା ହେଇକି ଭଲସେ ପୁରା ଫୁଟା ହେଇଥିଲା। ତ ସେ ଫୁଟା ପାଣିରେ ପକେଇକି ସେଇଟା ପ୍ରିପେୟାର କରାହେଇଥିଲା। ତ ଦିଦିଙ୍କୁ ଏଇଠି ବାମ୍ଫ ନେବା ପାଇଁ କୁହାହେଉଥିଲା। ତାଙ୍କ ନାକ ଏତେ ଜୋରରେ ପୁରା ଜାମ୍ ହେଇଥିଲା ଯେ ତାଙ୍କେ ବାମ୍ଫ ବି ନେଇ ପାରୁନଥିଲେ। କିନ୍ତୁ କ'ଣ କରିବେ, କଷ୍ଟେ ମଷ୍ଟେ ବାମ୍ଫ ନେଉଥିଲେ। ଆଉ ମୁଁ ଏଠି ବସିକି ଦେଖୁଥିଲି ଯେ ଦିଦି ପାପ କେତେ କଷ୍ଟରେ ବାମ୍ଫ ନେଉଛନ୍ତି। ଆଉ ତାପରେ ଏଇଠି ଦିଦି ବାମ୍ଫ ନେଇ ସାରିଲେ। ତାପରେ ଦିଦିଙ୍କୁ ହେଇଛି, ତା ମାନେ ତ ଝିଅକୁ ବି ଥଣ୍ଡା ହେଇଛି। କ'ଣ କରିବା କୁହ? ତ ତାକୁ ଏଇଠି ମୁଁ ଟିକେ ମୁଣ୍ଡରେ ବାମ୍ ମାରି ଦେଉଥିଲି, କାହିଁକିନା ତାକୁ ଟିକେ ରିଲାକ୍ସ ଲାଗିବ। ଏମିତିରେ ବି ସେ ତ ଶୋଇ ପଡ଼ିଥିଲା, କିନ୍ତୁ ଉଠି ପଡ଼ିବ ଥଣ୍ଡା ଚକରରେ କହିକି ତ ତାକୁ ଫାର୍ଷ୍ଟରେ ମୁଁ ଟିକେ ବାମ୍ ମୁଣ୍ଡରେ ମାରି ଦେଇଥିଲି ଆଉ ତାପରେ ତା ଛାତିରେ ଟିକେ ଲଗେଇ ଦେଇଥିଲି, କାହିଁକି ନା ସେ ନିଶ୍ୱାସ ନେଲା ଟାଇମ୍ରେ ଯଦି ବାମ୍ଫଟା ତା ନାକକୁ ବାଜିଲେ ଜଲ୍ଦି ଥଣ୍ଡା ଭଲ ହେଇଯିବ ଆଉ ତା ଦେହ ଟିକେ ଉଷୁମ ରହିବା ପାଇଁ ମଧ୍ୟ ଏଇଟା ହେଲ୍ପ ହୁଏ। ତ ଛୋଟବେଳୁ ଯେମିତି ଆମ ଆଈ ମୋତେ କରିବାର, ମୁଁ ଠିକ୍ ସେଇ ଭଳିଆ କରିଦେଇଥିଲି। ତ ତାପରେ ଏଇଠି ଗୋଡ଼ରେ ବି ଟିକେ ଲଗେଇ ଦେଇଥିଲି, କାହିଁକିନା ଦେହ ଟିକେ ଗରମ ହେଇଯାଉ, କାହିଁକିନା ଏମିତିରେ ବି କୋରାପୁଟ ହେଉଛି ବହୁତ ଥଣ୍ଡା ଏରିଆ। ତ ସେଥିପାଇଁ ମୁଁ ଏଇଠି ଝିଅର ଗୋଡ଼ରେ ଭଲସେ ପୁରା ମାଲିସ କରିଦେଇଥିଲି। ଆଉ ତା ଗୋଡ଼ରେ ଦେଖନ୍ତୁ, ଏଇଠି ଲାଗିଯାଇଥିଲା ନେଲ୍ ପଲିସ୍। ଆମେ ଭାବୁଛୁ ଆକୁ କ'ଣ ହେଇଛି, କ'ଣ ବ୍ଲଡ଼୍ ଲାଗିଛି କି? ତାପରେ ଦେଖିଲା ବେଳକୁ ସେଇଟା ନେଲ୍ ପଲିସ୍ ଥିଲା। ଆଉ ମା ଆମର ବୁଲିଗଲା ବେଳେ କେତେବେଳେ କେଉଁଠି ନେଲ୍ ପଲିସ୍ ଲଗେଇ ହେଇଯାଇଛନ୍ତି। ଆଉ ତାପରେ ମୁଁ ଏଇଠି ଦିଦିଙ୍କୁ କହିଲି ଆସେ। ମୁଁ ଦିଦିଙ୍କୁ ବି କହିଲି କି ମୁଁ ବି ଟିକେ ଲଗେଇଦେବି ବାମ୍, ଭଲ ଲାଗିବ। କହିଲା, ଦିଦି କହିଲେ, ନାଇଁ, ମୋତେ କିଛି ଦରକାର ନାହିଁ। ମୁଁ କହିଲି, ନାଇଁ, ଏଇଟା ଲଗେଇଲେ ଥଣ୍ଡାକୁ ଟିକେ ନିଦ ଭଲସେ ହେଇଯିବ। ତ ଯାହା ବି ହଉ, ଯେତିକି ହେଇପାରିଲା ସେତିକି। ତ ରାତି ଅଧରେ କୁଆଡ଼େ ଯାଇକି ମେଡ଼ିସିନ୍ ଆଣିବ? ଯାହା ଘରେ ଥିଲା ସେ ଜିନିଷ ଟିକେ ନିକେ କରାହେଇଯାଇଛି। କାଲି ଏମିତିରେ ବି ଘରେ ଅଛି ଗଣେଶ ପୂଜା। ଦେଖାଯାଉ ଦିଦିଙ୍କୁ ଆଉ ଝିଅକୁ ଦେହ କେମିତି ଲାଗୁଛି। ଯଦି ଭଲ ଲାଗିବ ତ ପୂଜା ଭଲସେ ହବ, ଯଦି ଭଲ ଲାଗିବନି ପୂଜା ହବ କିନ୍ତୁ ଭଲସେ ଆଉ କିଛି କରିହେବନି ଆଉ ମନ ଦୁଃଖ ଲାଗିବ। ଦେଖାଯାଉ ଭଗବାନ କ'ଣ ଚାହୁଁଛନ୍ତି। ଆଉ ତାପରେ ଦିଦିଙ୍କୁ ଏଇଠି ଟିକେ ଭଲସେ ମାଲିସ କରିଦେଲି। ଦେଖନ୍ତୁ, ଏଇଠି ଆମ ଝିଅ ଆଉ ଦିଦି ଦୁଇ ଜଣ ଯାକ ଶୋଇପଡ଼ିଲେ। ଭଗବାନ କରନ୍ତୁ ସକାଳୁ ତାଙ୍କ ଦେହ ଭଲ ହେଇସାରୁ। ତ ତାପରେ ମୁଁ ବି ଏଇଠି ଆସିକି ଝିଅକୁ ଧରିକି ଶୋଇପଡ଼ିଥିଲି।